हेलो एवरीवन ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆସିଗଲି ଆଉ ଗୋଟେ ବଡ଼ ବ୍ଲଗ୍ ନେଇକି। ଆଜି ଆମେ ବାହାରିଲୁ ବହୁତ ଦିନ ପରେ ଟିକେ ବୁଲିବାକୁ ଯିବୁ ବୋଲି, କାରଣ ଆଜି ଛୁଟି ଥିଲା ଆଉ ସମସ୍ତେ ଆଭେଲେବଲ୍ ଥିଲେ। ତ ସକାଳୁ ଇନଷ୍ଟାଣ୍ଟ ପ୍ଲାନ୍ ହେଲା କି କୁଆଡ଼େ ଯିବା? ଯିବା ଆମେ ଆଜି ଚିଲିକା, ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ତ ଘରେ ମାମା ବାବା ଠାକୁର ପୂଜା ସକାଳୁ ସାରିଦେଲେ ଆଉ ଆମେ ସମସ୍ତେ ଫଟାଫଟ ରେଡି ହେଇକି ଦିଟା ଗାଡ଼ି ନେଇକି ବାହାରି ପଡ଼ିଲୁ। ଘରୁ ଆମେ 9ଟାରେ ବାହାରି ଯାଇଥିଲୁ, କିଛି ଟିଫିନ୍ କରିନଥିଲୁ, ତ ଆମେ ଗୋଟେ ଜାଗାରେ ରହିକି ଟିକେ ଟିଫିନ୍ କଲୁ। ଆଉ ଏଠି ବଢ଼ିଆ ଦହିବରା ଆଳୁଦମ୍ ବିକ୍ରି ହଉଥିଲା। ବହୁତ ଦିନ ପରେ ଏତେ ଟେଷ୍ଟି ଦହିବରା ଆଳୁଦମ୍ ମୁଁ ଖାଇଲି। ଆଉ ଦହି ପାଣି ସମସ୍ତେ ଆମେ ଦି ଥର ପିଇଲୁ, ବହୁତ ବଢ଼ିଆ ଥିଲା। ମାମା ଏଠି ଗାଡ଼ି ଭିତରେ ଦିଟାଙ୍କ ଛୁଆଙ୍କୁ ରଖିଥିଲେ, ତ ତାଙ୍କ ପାଇଁ ଆମେ ଏଇ ଗାଡ଼ି ଭିତରେ ହିଁ ଆଣିକି ଦେଇଦେଲୁ। ସେ ଇଡଲି ତରକାରୀ ଟିକେ ଖାଇଲେ। ଖାଇସାରିଲା ପରେ ଆମେ ଟିକେ ଟୁକୁର ମୁକୁର ଜିନିଷ କିଣିକି ବାହାରି ପଡ଼ିଲୁ। ଆଉ କୋଉଠି ଆମେ ବାଟରେ ରହିନୁ। ଆମେ ଆସିକି ରହିଲୁ OTDCର ବରକୋଲରେ ଯୋଉ ପାନ୍ଥନିବାସ ଅଛି ସେଠି। ଆମେ ଆଉ ଗୋଟେ ରିସର୍ଟ ବୁକ୍ କରିଥିଲୁ। ଆସିଲା ପୂର୍ବରୁ କଥା ହେଇଥିଲୁ, କିନ୍ତୁ ବାଟରେ ଆସିଲା ବେଳେ ଅନଲାଇନ୍ ଦେଖିଲୁ ପାନ୍ଥନିବାସର ରିଭ୍ୟୁ ବହୁତ ଭଲ ଅଛି। ରୁମ୍ସର ଯୋଉ ପିକ୍ଚର ସବୁ ଅପଲୋଡ୍ ହେଇଥିଲା ସେଟା ବି ବହୁତ ଭଲ ଥିଲା। ତ ଭାବିଲୁ ଏଠି ଥରେ ଦେଖିଦବୁ, କାରଣ ଆମକୁ ଏଇଠୁ ହିଁ ଯିବାର ଥିଲା ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ। ତ ଭାବିଲୁ ଏଇଠି ଆଗ ଦେଖିଦବୁ, ଯଦି ଭଲ ଥିବ ଯେମିତି ଅନଲାଇନ୍ ଶୋ କରୁଥିଲା ଯଦି ସେମିତି ଥିବ ତାହେଲେ ଏଇଠି ହିଁ ରହିଯିବୁ, କାରଣ ଏଠି ପ୍ରାଇସ୍ ବି ବହୁତ ରିଜନେବଲ୍ ଥିଲା। ଆଉ ଆମେ କେବଳ ଗୋଟେ ରାତି ଆମର ରହିବାର ଥିଲା, ତ ଆମେ ଆସିଗଲୁ ଦେଖିବା ପାଇଁ ଆଗ ରୁମ୍ସ କ'ଣ କେମିତି ଆଭେଲେବଲ୍ ଅଛି। ଆଗ ଗୋଟେ ଦିଟା ରୁମ୍ ଦେଖିଲୁ, ସେଗୁଡ଼ା ଭଲ ନଥିଲା, ମାନେ ଭଲସେ କ୍ଲିନ୍ ହେଇନଥିଲା। ତ ସେମାନେ ଆମକୁ କ୍ଲିନ୍ ରୁମ୍ ଦେଖେଇଲେ ଯୋଉଟାକି ଭଲସେ ଆରେଞ୍ଜ ହେଇକି ଥିଲା ଆଉ ଭଲ କ୍ଲିନ୍ ଥିଲା। ତ ଆମେ ସେଇ ରୁମ୍ ଗୁଡ଼ାକ ହିଁ ବୁକ୍ କଲୁ। ଆଉ ଚାରିଆଡ଼ର ଭ୍ୟୁ ବହୁତ ଭଲ ଥିଲା, ବହୁତ ସାରା ଗ୍ରୀନେରୀ ଥିଲା। ଏଠି ବୁକିଂ କରିବାକୁ ହେଲେ ସେମାନେ କହିଲେ ଏଠି ଅନ୍ ଦ ସ୍ପଟ୍ ବୁକିଂ ହୁଏ ନାହିଁ, ଆପଣଙ୍କୁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ। ତ ଯଦି ଆପଣ ଯିବେ OTDC ସାଇଟ୍ରୁ ହିଁ ଅନଲାଇନ୍ ବୁକିଂ ଆପଣ କରିପାରିବେ। ଆମେ ସେଇଠି ଅନଲାଇନ୍ ବୁକିଂ କଲୁ ଆଉ ରୁମ୍ସ ବୁକ୍ କଲୁ। ରୁମ୍ରେ ଚେକ୍ ଇନ୍ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯିବୁ ବୋଲି। ଆମେ ଷ୍ଟିମରରେ ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ଆମେ ସମସ୍ତେ ଷ୍ଟିମରରେ ବସିଲୁ। ବହୁତ ବର୍ଷ ଆଗରୁ ମୁଁ ଥରେ ଯାଇଥିଲି କାଳିଜାଇ ବୋଟ୍‌ରେ, ସେତେବେଳେ ଷ୍ଟିମର ନଥିଲା। ତ କିନ୍ତୁ ଏବେ ବହୁତ ସାରା ଜିନିଷ ଚେଞ୍ଜ ହେଇଗଲାଣି। ଷ୍ଟିମରରେ ଗଲୁ ଆମେ ସମସ୍ତେ। ଏଟା AC ଚିଲ୍ଡ ଷ୍ଟିମର ଆମକୁ କୁହାହେଇଥିଲା, କାରଣ ଟିକେ ଗରମ ହଉଥିଲା ବାହାରେ। ତ ଆମେ ଶୁଣିକି ଭାରି ଖୁସି ହେଇଯାଇଥିଲୁ କି ଏସିରେ ଯିବାକୁ ବହୁତ ଭଲ ଲାଗିବ, କିନ୍ତୁ ବସିଲା ପରେ ଆମେ ଜାଣିଲୁ କି ଏସି ବହୁତ ଭଲ କାମ କରୁନି। ତ ବି କିଛି ଅସୁବିଧା ହେଲାନି। ମା କାଳିଜାଇଙ୍କ ନାଁ ନେଇକି ଆମେ ଯାତ୍ରା ଆରମ୍ଭ କଲୁ। ଆମେ ଆସିକି ପହଞ୍ଚିଗଲୁ ମା କାଳିଜାଇଙ୍କ ପୀଠରେ। ଆମକୁ ଅଧଘଣ୍ଟା ଲାଗିଲା ଆସିକି ପହଞ୍ଚିବା ପାଇଁ। ଆମେ ଆସିକି ଆଗ ମା କାଳିଜାଇଙ୍କୁ ଦର୍ଶନ କଲୁ। ଦର୍ଶନ ବହୁତ ଭଲରେ ହେଲା। ଭୋଗ ଆଣିଥିଲୁ, ପୂଜା କଲୁ। ବହୁତ ଜୋର ଖରା ହଉଥିଲା, ତ ଆମେ ଆସିକି ଆଗ ଟିକେ ଆଖୁ ରସ ବିକ୍ରି ହଉଥିଲା ପିଇଦେଲୁ। ସେଠି ଟିକେ ବୁଲାବୁଲି କଲୁ। ତାପରେ ସମସ୍ତଙ୍କୁ ଯେତେବେଳକୁ ଭୋକ ହେଲାଣି, ସେଠି କିଛି ଜିନିଷ ବିକ୍ରି ହଉଥିଲା, ଟିକେ ସବୁ ଖାଇଲି, କାରଣ ଗଲା ପରେ ଆମେ ଯାଇକି ଲଞ୍ଚ କରିଥାନ୍ତୁ। ଏଠି ଆସିକି ଜାଣିବାକୁ ପାଇଲୁ ଯେ ଏଠି ମକର ସଂକ୍ରାନ୍ତିରେ ମାଙ୍କର ଗୋଟେ ବଡ଼ ମେଳା ହୁଏ। ଏ ବର୍ଷ ମଧ୍ୟ ହେଇଥିଲା। ତାପରେ ଆମେ ସେଠୁ ଫେରି ଆସିଲୁ ଦର୍ଶନ ସାରିକି। ଲୋକ କଥା ଅନୁସାରେ ଜାଇ ନାମକ ଜଣେ ନବବିବାହିତା ଝିଅ ତା ଶାଶୁଘରକୁ ଚିଲିକାରେ ଡଙ୍ଗାରେ ଯାଉଥିଲା ବେଳେ ତା ଡଙ୍ଗା ବୁଡ଼ି ଯାଇଥିଲା। ସେଇ ଘଟଣା ପରେ ତାଙ୍କୁ ମା କାଳୀଙ୍କୁ ରୂପ ବୋଲି ପୂଜା କରାଯାଏ। ମା କାଳିଜାଇ ବୋଲି ନାଁ ହେଇଛି। ଏଇଥିପାଇଁ ଏଇ ଜାଗାକୁ ମା କାଳିଜାଇ ମନ୍ଦିର ବୋଲି କୁହାହଉଛି। ଆମେ ଆସିକି ଆଗ ଲଞ୍ଚ କରିବାକୁ ବସି ପଡ଼ିଲୁ ସମସ୍ତେ, କାରଣ ସମସ୍ତଙ୍କୁ ପ୍ରବଳ ଭୋକ ହେଲାଣି। ସେତେବେଳକୁ 4ଟା ବାଜିଲାଣି। ତ ଆଗ ଆମେ ଖାଇବାକୁ ବସିଲୁ। ଆଜି ଖାଇବାର ସ୍ପେଶାଲିଟି ଥିଲା କଙ୍କଡ଼ା ଝୋଳ, କାରଣ ସେମାନେ ବହୁତ ଫ୍ରେଶ୍ ବନେଇକି ଦିଅନ୍ତି ସବୁ ଜିନିଷ। ଲଞ୍ଚ ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା ପାନ୍ଥନିବାସରେ। ଆପଣ ଯଦି ଯିବେ ଆପଣ ଟ୍ରାଏ କରିବେ ଲଞ୍ଚ କରିସାରିଲା ପରେ ଆମେ ସମସ୍ତେ ଟିକେ ସମୟ ରେଷ୍ଟ କଲୁ। 5ଟା, 5:30, 6ଟା ପାଖାପାଖି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା ପାଇଁ। ଜାଗାର ନାଁ ଥିଲା ରମ୍ଭା ପ୍ୟାଲେସ୍, ଆପଣମାନେ ଶୁଣିଥିବେ।
यह हूँ रंभा पैलेस ब्रिटिश शासन समय यह निर्माण होता परे खलिकोट राजपरिवार बासभवन भी यहाँ थिला। ମାନେ ଏହାକୁ ସୁନ୍ଦର ଭାବରେ ପୁନରୁଦ୍ଧାର କରାଯାଇ ଗୋଟେ ହେରିଟେଜ ପ୍ୟାଲେସ ହୋଟେଲରେ ପରିଣତ କରାଯାଇଛି। 2 ଶତାବ୍ଦୀର ପୁରୁଣା ଏଇ ପ୍ୟାଲେସ ଏବେ ବହୁତ ସୁନ୍ଦର ଅଛି, ମାନେ ଭଲସେ ତାକୁ ସେମାନେ ୱେଲ୍ ମେଣ୍ଟେନ କରିଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ ଅଲମୋଷ୍ଟ ରାତି ହେଇଯାଇଥିଲା। ତ ଆମେ ଟିକେ ସମୟ ବୁଲିଲୁ, ଫଟୋ କ୍ଲିକ୍ କଲୁ। ବିରାଟ ବଡ଼ ଏରିଆରେ ପ୍ୟାଲେସଟା ହେଇଛି, ଯୋଉଟାକି ବହୁତ ସୁନ୍ଦର ଥିଲା। ତାପରେ ଆମେ ସେଠି ବୁଲି ସାରିକି ଫେରି ଆସିଲୁ ହୋଟେଲ। ହୋଟେଲ ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 8ଟା। ଆମେ ଡିନର ପାଇଁ ଅର୍ଡର ପ୍ଲେସ୍ କରିକି ବାହାରେ ଟିକେ ସମୟ ବୁଲିଲା ଭିତରେ ଡିନର ଆମର ରେଡି ହେଇଯାଇଥିଲା। ଆମେ ଡିନରରେ କଣ ଖାଇଲୁ? ଆମେ ଖାଇଲୁ ରୁଟି, ପନିର ବଟର ମସଲା, ଚିଲି ପନିର, ଅଣ୍ଡା ଆମଲେଟ ଆଉ ଚିକେନ କଷା। ସେମାନେ ଯାହା ବି ଆପଣ ଅର୍ଡର ପ୍ଲେସ୍ କରିବେ ସେମାନେ ଇନଷ୍ଟାଣ୍ଟ ବନେଇକି ଦିଅନ୍ତି ସେଠି ଫ୍ରେଶ। ତ ବହୁତ ଟେଷ୍ଟି ଥିଲା ଆଉ ଭଲ ଥିଲା। ତାପରେ ଆମେ କରିଦେଲୁ ଡିନର, ଖାଇକି ଆଜିର ଦିନଟି ଭଲରେ କଟିଲା। ମା କାଳିଜାଇଙ୍କ ଦର୍ଶନ ଭଲରେ ହେଲା। ରମ୍ଭା ପ୍ୟାଲେସ ଆମେ ବୁଲିକି ଆସିଲୁ। ଆଜିର ବ୍ଲଗରେ ଏତିକି। ଯଦି ଆପଣଙ୍କୁ ବ୍ଲଗଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କମେଣ୍ଟ କରିକି ଆମକୁ ଜଣାନ୍ତୁ। ଆପଣଙ୍କ କମେଣ୍ଟରୁ ଆମେ ଦେଖିକି ଭିଡ଼ିଓକୁ ଆହୁରି ବେଟର ବନେଇବାକୁ ଟ୍ରାଏ କରିବୁ। ଏତିକିରେ ରହିଲି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।